ବନ୍ଦପାଲି ନାଗବାଚା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଜଳନ୍ଧର ଦରବାର ଉଦ୍ଘାଟିତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ବନ୍ଦପାଲି ଗ୍ରାମରେ ନୂତନ ଭାବରେ ନିର୍ମିତ ନାଗବାଚା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଗତକାଲି ବିଳମ୍ବିତ ରାତିରେ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ଜଳନ୍ଧର ଦରବାର ଅନୁଷ୍ଠିତ ହୋଇଥିବା ବେଳେ ଜଳନ୍ଧର ଭୂମିକାରେ ଭେଡେନ ଚିଚିଣ୍ଡାର ଝସକେତନ ପ୍ରଧାନଙ୍କ ଜଳନ୍ଧର ଭୂମିକା ଦର୍ଶକଙ୍କୁ ତାଙ୍କ ଅଭିନୟ ବାନ୍ଧି ରଖିଥିଲା। ଏହି ଅବସରରେ ରାଜଦରବାରକୁ ରାଜ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଉପସଭାପତି ତଥା ସାଂସଦଙ୍କ ପ୍ରତିନିଧି ସାନନ୍ଦ ମେହେର, ବରିଷ୍ଠ ବିଜେପି ନେତା ନିତେଇ ପାଲ, ଚୌଚୁରା ଦୀପ, ସହଲା ସରପଞ୍ଚ ପଟୁଆରୀ ପ୍ରଧାନ, କୌଶଳ ସାମ୍ବାଦିକ ସଂଘ ସମ୍ପାଦକ ରତ୍ନାକର ସେଠ, ବ୍ଲକର ସାମ୍ବାଦିକ ସଂଘ ସମ୍ପାଦକ ଘନଶ୍ୟାମ ମେହେର, ସାମ୍ବାଦିକ ଦୀନବନ୍ଧୁ ସୁନା, ପ୍ରଶାନ୍ତ ସେଠ, ଶିଶୁପାଲ ଖମାରୀ ଯୋଗ ଦେଇଥିଲେ। ଅଞ୍ଚଳରେ ବେଆଇନ ବିଷାକ୍ତ ମଦର ବନ୍ୟା ଛୁଟି ଚାଲିଛି, ଯାହାଦ୍ୱାରା ଯୁବ ସମାଜ ନିଶାଗ୍ରସ୍ତ ହୋଇ ଅକାଳରେ ଝଡ଼ି ପଡ଼ିଥିବା ଏବଂ ସେମାନେ ନିଶାରେ ବୁଡ଼ି ରହି ଅସାମାଜିକ କାର୍ଯ୍ୟ କରୁଥିବାରୁ ରାଜ୍ୟରେ ମାନବ ସମ୍ବଳ ବିପଥଗାମୀ ହେଉଥିବା ସମାଜ ପ୍ରତିନିଧି ମହାରାଜଙ୍କ ଦରବାରରେ ମତ ରଖିଥିଲେ। ମହାରାଜ ମଧ୍ୟ ଏହାକୁ ଗୁରୁତ୍ୱ ଦେଇ ରାଜ୍ୟରେ ମଦ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦୀନବନ୍ଧୁ ସୁନା ରାଜାଙ୍କ ନିର୍ଦ୍ଦେଶରେ ଏକ କଂସର ସଂଳାପ କରିଥିଲେ। ସାନନ୍ଦ ମେହେର ବନ୍ଦପାଲି ଗ୍ରାମର ସର୍ବାଙ୍ଗୀନ ଉନ୍ନତି ଦିଗରେ ତାଙ୍କ ସରକାର କାର୍ଯ୍ୟ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମରେ ବନ୍ଦପାଲି ସରପଞ୍ଚ ଏକା ବୁଡେକ, ଦେବଦତ୍ତ ବୁଡେକ, ଥବିର ବୁଡେକ, ଜମ୍ବୁପାଣି ବଗର୍ତ୍ତୀ ପ୍ରମୁଖ ସହଯୋଗ କରିଥିଲେ।